ହ୍ୟାଲୋ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ମୁଁ ଜାଣିଛି ଟିକେ ଟିକେ ଶୀତ ପଇଲାଣି, କେଉଁ କଣରେ ଗୋଟା ଏମିତି ଗୁଞ୍ଜି ଗାଞ୍ଜି ହେଇ ବଇଥିବେ। ଆଉ ହଉ, ଯଦି ବସୁଛନ୍ତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦେଖନ୍ତୁ, ନିରାଶ ହୋଇ କେବେ ବି ଯିବେନି। ହସି ହସି ଆପଣଙ୍କର ପିଚା ଫଟେଇ ଦେବି, ନାଇଁ ନାଇଁ, ପେଟ ଫଟେଇ ଦେବି। ଦେଖନ୍ତୁ, ସେତେବେଳେ ସ୍କୁଲରେ ମୁଁ ଛୋଟବେଳର ସ୍କୁଲ କଥା କହିଥିଲି। ଆଜି ମୁଁ ଯେଉଁ ସ୍କୁଲ କଥା କହିବି, ଅଷ୍ଟମ, ନବମ, ଦଶମ, ପୁରା ଘାଣ୍ଟ ପିରିୟଡ଼। ଦେଖନ୍ତୁ, ମୁଁ ଯେତେବେଳେ ନୂଆ ନୂଆ ଅଷ୍ଟମ ଶ୍ରେଣୀରେ ପାଦ ଦେଲି, ମାନେ ନୂଆ ନୂଆ ଅଷ୍ଟମ ସ୍କୁଲକୁ ଗଲି ପଢ଼ିବାକୁ। ଅଷ୍ଟମ, ନବମ, ଦଶମ ଦେଖିଛ ଗୋଟେ ସ୍କୁଲରେ, ହାଇ ସ୍କୁଲ ତାକୁ କୁହାଯାଏ। ହାଇ ସ୍କୁଲକୁ ଗଲି ପଢ଼ିବାକୁ ଅଷ୍ଟମରେ। କ'ଣ ହେଲା ନା, ଆଉ ଯେଉଁ ନୂଆ ନୂଆ ସ୍କୁଲ ଯାଇଥାଉ, ନୂଆ ନୂଆ ବସିଥାଉ, ଆମ ଟୋକାଙ୍କର, ସବୁ ଟୋକାଙ୍କର ନଜର କାହା ଉପରେ? ହେଁ, ଝିଅ ପିଲାଙ୍କ ଉପରେ। ଆମେ ସବୁ ବସିକି ଦେଖୁଥାଉ, ଏଇଟା ତୋର, ନାଇଁ ନାଇଁ ଏଇଟା ମୋର, ନାଇଁ ନାଇଁ ତା ସେପଟଟା ତୋର, ଏଇଟା ମୋର, ଆଉ ସିଏ ତ ଭାଉଜ ହବ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ମାନେ ଏଇ ଟାଇପ୍ର ସବୁ କଥାବାର୍ତ୍ତା। ଆମ ମନ ସେତେବେଳେ ପୁରା କୁଣ୍ଢେ ମତ। ଆଉ ଆମର ଯେତେବେଳେ ହଉଥିଲା ଗୋଟେ ଆନୁଆଲ୍ ଫଙ୍କସନ୍ ହେଲା, ଆନୁଆଲ୍ ଫଙ୍କସନ୍ରେ କ'ଣ ହେଇଛି ନା, ମୁଁ କ'ଣ କରିଛି ନା, ମୁଁ ଗୋଟେ ଯେଉଁ କୁର୍ତ୍ତା ଦେଖିଥିବେ କୁର୍ତ୍ତା, ମୁଁ ଗୋଟେ କୁର୍ତ୍ତା ପିନ୍ଧିକି ଆସିଛି। କୁର୍ତ୍ତା, ମୁଁ ଭାବିଲି କ'ଣ ନା ଟଏଲେଟ୍ ବୋଧେ, ମୁଁ ଯେଉଁଠି ସ୍କର୍ଟ ଲେଖା ହେଇଛି, କୁର୍ତ୍ତା ପଜାମା ଲେଖା ହେଇଛି, ତା ଭିତରକୁ ଯିବି। ଆଉ ମାନେ ସେଇଟା ହେଉଛି ଲେଡ଼ିଜ୍ ଟଏଲେଟ୍। ତା ଭିତରକୁ ପଶିଗଲି, ଆଉ ଜୋରେ ମୁତ ମାରିଥିଲା, ତା ଭିତରକୁ ପଶିଗଲି। ତା ଭିତରେ ଗୋଟେ ଲେଡ଼ିଜ୍ ବାହାରିଲା, ଆଉ ମୋତେ କହୁଛି, ଆରେ ପାଗଳଟା କିରେ, ଆଡ଼େ କୁଆଡ଼େ ମାଡ଼ି ଆସୁଛୁ? ମୁଁ ତାକୁ ଡାଇରେକ୍ଟ କହିଲି, ଆଉ ଆରେ ମୁଁ ନୁହଁ ବେ, ତୁ ପାଗଳ। ତୁ ଦେଖୁନୁ କ'ଣ ପିନ୍ଧିଛୁ, ମୁଁ ଦେଖେ କ'ଣ ପିନ୍ଧିଛି। ମୁଁ କ'ଣ ପିନ୍ଧିଛି? କୁର୍ତ୍ତା ପଜାମା ପିନ୍ଧିଛି। ତୁ ବା ସାର୍ଟ ଆଉ ଜିନ୍ସ ପିନ୍ଧିଛୁ। ତୋର ସେପଟେ, ଆମର ଏପଟେ, ଆମେ ଏପଟେ କରିବୁ, ଉଠୁ ନହେଲେ ଦେଖେ। ଛାଡ଼, ଇଏ ତ ହେଲା ଗୋଟାଏ କଥା ଗଲା। ଆଉ ଗୋଟେ କଥା, ପୁରା ଇଣ୍ଟରେଷ୍ଟିଂ କଥା ହେଉଛି, ଶୁଣ। ଆମେ ସବୁ କ୍ଲାସ୍ ରୁମ୍ ଭିତରେ ବସିଛୁ। ଆମର ଗୋଟେ ମ୍ୟାଡ଼ାମ୍ ଥିଲେ, ତାଙ୍କ ଜୋରରେ ପରିସ୍ରା ମାଇଲାଣି, ଆଉ ପରିସ୍ରା ମାଇଲାଣି। ଆଗରୁ ଆମର ଗୋଟେ ସାର୍ ଥିଲେ, ସାଂସ୍କ୍ରିଟ ସାର୍, ସିଏ ଯାଇକିରି ଟଏଲେଟ୍ ଭିତରେ ପଇଛନ୍ତି। ମ୍ୟାଡ଼ାମ୍ କୁଆଡ଼େ ଜୋରରେ ପରିସ୍ରା ମାଇଲାଣି, ସାର୍ ସାଡ଼େ କ'ଣ କରୁଛନ୍ତି ନା ତା ଭିତରେ ପଶିକିରି ଏକ କରୁଛନ୍ତି, ଆଉ ପୁରା ମନ ଖୋଲାକିରି ମୁତି ଚାଲିଛନ୍ତି, ଆଉ ମୁତି ଚାଲିଛନ୍ତି। ମ୍ୟାଡ଼ାମକୁ ଜୋରରେ ମୁତ ମାଇଲେ, ମ୍ୟାଡ଼ାମ ସାଡ଼େ ପୁରା ଦୌଡ଼ିଛନ୍ତି ପରିସ୍ରା କରିବାକୁ, ଆଉ ଭୁସ୍ କିନା ସେଇ ଡୋରଟା ଯାଇକିରି ଖୋଲିଦେଲେ। ଖୋଲିଦେଲେ, ତାପରେ ଗୋଟେ ଚିତ୍କାର ଶୁଣିଲେ, ଶୁଭିଲା, ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ। ଆମର ସବୁ ମୁଣ୍ଡ ଖରାପ, ଆଉ କ'ଣ ଗୋଟେ ମାଇଟା କି ଏତେ ଜୋରେ ଚିଲଉଛି? ଆମେ ସବୁ ଦୌଡ଼ା ଦୌଡ଼ି କ୍ଲାସରେ ସବୁ ଗଲୁ, ଆଉ ସାଡୁ ଗଲା ବେଳକୁ ଦେଖିଲା ବେଳକୁ ମ୍ୟାଡ଼ାମ ପୁରା ଗାଣ୍ଡି କନା ମୁଣ୍ଡରେ ବାନ୍ଧି ପୁରା ଦୌଡ଼ିଛନ୍ତି, ଆଉ ଦୌଡ଼ିଛନ୍ତି, ଦୌଡ଼ି ଦୌଡ଼ି ଆସିକିରି ଠିଆ ହେଇ ପୁରା ଧଇଁ ସଇଁ, ମାନେ ଗୋଟେ ମାଇ କୁକୁର ଦେଖିବ ଯେମିତି ହଏ, ପୁରା ସେମିତି ହଉଥାନ୍ତି। ଆଉ ଆମେ କହିଲୁ, ମ୍ୟାଡ଼ାମ କ'ଣ ହେଇଛି, କ'ଣ ହେଇଛି ମ୍ୟାଡ଼ାମ, କ'ଣ ହେଇଛି? ମ୍ୟାଡ଼ାମ କହୁଛନ୍ତି, ଇଲୋ ବୋପା, ଏଡ଼ିକି ବଡ଼ ନଡ଼ିଆ। ଆମେ କହିଲୁ, ହଁ? ମ୍ୟାଡ଼ାମ କହୁଛନ୍ତି, ଇଲୋ ବୋପା, ଏଡ଼ିକି ବଡ଼ ନଡ଼ିଆ, କତା ଲଗା। ଇଏ ଥିଲା ହସି ମଜାକର କଥା। କିନ୍ତୁ ଆମ ସ୍କୁଲ ଭଳି ସ୍କୁଲ ନାହିଁ, ଆମର ସେ ପିଲାଦିନ ଭଳି ପିଲାଦିନ ନାହିଁ, ଆମର ସେ ଗାଁ ପରି ଗାଁ ନାହିଁ। ଯେତେ ଦୂରରେ ପଛେ ଥାଆନ୍ତୁ, ଯେତେ ବଡ଼ ପଛେ ହେଇଯାଆନ୍ତୁ, କିନ୍ତୁ ପିଲାଦିନକୁ କେହି କେବେ ବି ଭୁଲି ପାରିନି। ତ ସବୁବେଳେ ପିଲାଦିନକୁ ମନେ ପକାଇବ, ଯେତେ ଦୂରରେ ପଛେ ଥାଅ। ସବୁବେଳେ ସ୍କୁଲରେ ଫଙ୍କସନ୍ କରିବ, ସବୁବେଳେ ସ୍କୁଲର ଫଙ୍କସନ୍କୁ ଆଟେଣ୍ଡ କରିବାକୁ ଚେଷ୍ଟା କରିବ। ରହୁଛି, ଜୟ ଜଗନ୍ନାଥ।